ବର୍ତ୍ତମାନ ଭାରତରେ 28ଟି ରାଜ୍ୟ ଓ 8 ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଅଛି। ତେଲେଙ୍ଗାନା 2014ରେ ନୂତନ ରାଜ୍ୟ ଭାବେ ମାନ୍ୟତା ପାଇଥିଲା ବେଳେ 2019ରେ ଜମ୍ମୁ କାଶ୍ମୀର ଓ ଲଦାଖ 2ଟି କେନ୍ଦ୍ରଶାସିତ ଅଞ୍ଚଳ ଭାବେ ମାନ୍ୟତା ପାଇଅଛି। କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ହେଉଛି ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ, ଚଣ୍ଡିଗଡ଼, ଦାଦ୍ରା ଓ ନଗର ହାଭେଲି, ଡାମନ ଓ ଡିଉ, ଲାକ୍ଷାଦ୍ୱୀପ, ଦିଲ୍ଲୀ, ପୁଡୁଚେରୀ, ଜମ୍ମୁ କାଶ୍ମୀର ଓ ଲଦାଖ। ଏବେ ଆସନ୍ତୁ ଆମେ ଜାଣିବା ଆମର ଅନ୍ୟାନ୍ୟ ରାଜ୍ୟ, ତାର ରାଜଧାନୀ ଓ ତାର ଭାଷା ବିଷୟରେ। ଆନ୍ଧ୍ରପ୍ରଦେଶ ରାଜଧାନୀ ହେଉଛି ଅମରାବତୀ ଓ ଭାଷା ହେଉଛି ତେଲୁଗୁ। ଅରୁଣାଚଳ ପ୍ରଦେଶ ରାଜଧାନୀ ହେଉଛି ଇଟାନଗର ଓ ଭାଷା ହେଉଛି ଇଂରାଜୀ ନିଶସି। ଆସାମର ରାଜଧାନୀ ଦିସପୁର ଓ ଭାଷା ହେଉଛି ଆସାମୀ। ବିହାରର ରାଜଧାନୀ ପାଟନା ଓ ଭାଷା ହେଉଛି ହିନ୍ଦୀ। ଛତିଶଗଡ଼ର ରାଜଧାନୀ ରାୟପୁର ଓ ଭାଷା ହେଉଛି ହିନ୍ଦୀ। ଆୟତନରେ ସବୁଠୁ ସାନ ରାଜ୍ୟ ହେଉଛି ଗୋଆ, ତାର ରାଜଧାନୀ ହେଉଛି ପାଞ୍ଜି ଓ ଭାଷା ହେଉଛି କୋଙ୍କଣୀ। ଗୁଜରାଟ ରାଜଧାନୀ ହେଉଛି ଗାନ୍ଧୀନଗର ଓ ଭାଷା ହେଉଛି ଗୁଜୁରାତି। ହରିୟାଣାର ରାଜଧାନୀ ଚଣ୍ଡିଗଡ଼ ଓ ଭାଷା ହେଉଛି ହିନ୍ଦୀ। ହିମାଚଳ ପ୍ରଦେଶ ରାଜଧାନୀ ଶିମଲା ଓ ଭାଷା ହେଉଛି ହିନ୍ଦୀ। ଝାଡ଼ଖଣ୍ଡ ରାଜଧାନୀ ରାଞ୍ଚି ଓ ଭାଷା ହେଉଛି ହିନ୍ଦୀ। କର୍ଣ୍ଣାଟକ ରାଜଧାନୀ ବାଙ୍ଗାଲୋର ଓ ଭାଷା ହେଉଛି କନ୍ନଡ଼ା। କେରଳ ଥିରୁଅନନ୍ତପୁରମ୍ ଓ ଭାଷା ହେଉଛି ମାଲାୟାଲମ। ମଧ୍ୟପ୍ରଦେଶ ରାଜଧାନୀ ହେଉଛି ଭୋପାଳ ଓ ଭାଷା ହେଉଛି ହିନ୍ଦୀ। ମହାରାଷ୍ଟ୍ରର ରାଜଧାନୀ ମୁମ୍ବାଇ ଓ ଭାଷା ହେଉଛି ମରାଠୀ। ମଣିପୁରର ରାଜଧାନୀ ଇମ୍ଫାଲ ଓ ଭାଷା ହେଉଛି ମିଟେଇ। ମେଘାଳୟ ରାଜଧାନୀ ଶିଲଂ ଓ ଭାଷା ହେଉଛି ଖାସି ଓ ଇଂରାଜୀ। ମିଜୋରାମ ରାଜଧାନୀ ଆଇଜୱାଲ ଓ ଭାଷା ହେଉଛି ଲୁସାଇ ଓ ଇଂରାଜୀ। ନାଗାଲାଣ୍ଡ ରାଜଧାନୀ କୋହିମା ଓ ଭାଷା ହେଉଛି ଇଂରାଜୀ। ଓଡ଼ିଶା ରାଜଧାନୀ ଭୁବନେଶ୍ୱର ଓ ଭାଷା ହେଉଛି ଓଡ଼ିଆ। ପଞ୍ଜାବ ରାଜଧାନୀ ଚଣ୍ଡିଗଡ଼ ଓ ଭାଷା ହେଉଛି ପଞ୍ଜାବୀ। ଆୟତନ ଦୃଷ୍ଟିରେ ସବୁଠୁ ବଡ଼ ରାଜ୍ୟ ରାଜସ୍ଥାନ, ରାଜଧାନୀ ହେଉଛି ଜୟପୁର ଓ ଭାଷା ହେଉଛି ହିନ୍ଦୀ। ସିକିମ ରାଜଧାନୀ ହେଉଛି ଗ୍ୟାଙ୍ଗଟକ୍ ଓ ଭାଷା ହେଉଛି ନେପାଳୀ ଓ ଇଂରାଜୀ। ତାମିଲନାଡୁ ରାଜଧାନୀ ଚେନ୍ନାଇ ଓ ଭାଷା ହେଉଛି ତାମିଲ। ତେଲେଙ୍ଗାନା ରାଜଧାନୀ ହାଇଦ୍ରାବାଦ ଓ ଭାଷା ହେଉଛି ତେଲୁଗୁ।